ଆଜି ମୁଁ ମିକ୍ସ ଭେଜ୍ ବନେଇଥାନ୍ତି, କିନ୍ତୁ କଞ୍ଚା ସନ୍ତୁଳା କ'ଣ ପାଇଁ ବନେଇଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ମୁଁ ଜୟସ୍ମିତା, ଜଣେ କଣ୍ଟେଣ୍ଟ କ୍ରିଏଟର। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇ ନେବା। କ'ଣ କଲି ନା, ପ୍ରଥମେ କଢ଼ାରେ ତେଲ ଗରମ ହେଇଗଲା ପରେ ପିଆଜ ପକାଇଦେଲି, ଟିକେ ଫୁଟଣ ପକାଇଦେଲି, ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତା ପକାଇକି ତାକୁ ଆମେ ଭଲ ଭାବେ ଟିକେ ଫ୍ରାଏ କରିଦେବା। ଯେହେତୁ ମୁଁ କଞ୍ଚା ସନ୍ତୁଳା କରିବି, ଅଦାକୁ ଟିକେ ଛେଚିଦେଲି, ଅଦା ବି ଟିକେ ପକାଇଦେଲି। ଅଦା ବି ଟିକେ ସ୍ମେଲ୍ ଗଲା ପରେ ଟମାଟୋ ପକାଇଦେଲି, ଟମାଟୋ ଟିକେ ଲୁଣ ପକାଇଦେଲି, ଟିକେ ହଳଦୀ ପକାଇଦେଲି। ପକାଇ ସାରିଲା ପରେ ତାକୁ ଆମେ ଟିକେ ଏବେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଭଲ ଭାବେ ଦେଇଦେବା। ଟିକେ ଗରମ ମସଲା ବି ମୁଁ ଟିକେ ପକାଇଥିଲି। ତ ପକାଇ ଦେଇକି ତାକୁ ଏବେ ସବୁ କଞ୍ଚା ସନ୍ତୁଳା ଯେ କରିବି, ଯେହେତୁ କଞ୍ଚା ପନିପରିବାକୁ ପକାଇ ଦେଇକି ଉଛୁନା ତାକୁ ଆମେ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି। ମୋତେ ମିକ୍ସ ଭେଜ୍ ଭଲ ଲାଗେ, ବାକି ଆମ ମୋ ସ୍ୱାମୀକୁ ଆଉ ମୋ ପୁଅକୁ ସନ୍ତୁଳା ଟିକେ ଖାଇବାକୁ ଭଲ ଲାଗେ। ସେଥିପାଇଁ ବଡ଼ି ବି ପକାଇଦେଲି। ଲାଷ୍ଟକୁ ହେଇଗଲା ପରେ ଟିକେ ବଡ଼ିକି ଚୁରିକି ପକାଇଦେଲି, ଜିରା ଗୁଣ୍ଡ ପକାଇଦେଲି। ହେଇଗଲା ମୋର ମିକ୍ସ ସନ୍ତୁଳା। ପରଟା ସହିତ, ରୁଟି ସହିତ ଖାଇବାକୁ ଏଇଟା ଭଲ ଲାଗେ। ଆଉ ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଫଲୋ କରିବେ। Bye bye.